ସମୁଦ୍ର ପଶା ପାଣିରେ ହାରି ଯାଇଛି ରେ, ହାରି ଯାଇଛି। ତତେ ଜନ୍ମ ଦେଇନ ମଧ୍ୟ କୋଳରେ ଧରି ପାରୁନି। ଆଜି ଯେତେବେଳେ ଗୋଟେ ସୁଯୋଗ ପାଇଛି ତତେ ମୁଁ ନିଶ୍ଚୟ ମୋ ବୃକ୍ଷରେ ଅମୃତ ଦେବି ରେ ଧନ। କାନ୍ଦିନା କାନ୍ଦିନା। मो पिला तू क्षीर पियाउछ मारी देबी तते माती नानी राक्षसी निज पिला को तो खाइलु शेषरे मो पिला को खाइबा को बसिछु। नाई नानी नाई नानी को माँ कौन के ता पिला को खाई मु आज खाईदेवी। नाई नानी नाई जे राक्षसी सी ता पिला को खाई आज जदि मत मार मार चेष्टा कर कहबी तमें जो डाहाणी तमें जो राक्षसी तमें जो डाहाणी पिला को तमें शून्य कर कूल तमें शून्य कर तो भारी हम तू कौन मो मुहरे जवाब देलुनी गोटे पत्थर पिला को जन्म दे निजक प्रमाण कर तू गोटे राक्षसी। जवाब दो जवाब अमृत बदल तो छाती में भरी रही केवल विष जो विष दे मो पिला को तू मारिबा को चाहू नारी रूप धरी राक्षसी पामरी बक्षरे बहिन पिसल नारी रूप धरी राक्षसी पामरी बक्षरे बहिन पिसल अच्छा एते परे भी तो मनरु बड़े भांगिले नानी मारी देबी तते माती मारू मारू जीवन मानी समझो कोन अछि भाउजो लेबु तो कमती मारछु कोन पे से की भूल करिछि सुनिबा मु नथिबा अवस्था रे मो पिला को सेजर गुटे आनी ता छाती रो खीरा दउतला खीरा मु प्रतिवाद करिबारु मु गोटे राक्षसी मु नारी जाति पई कलंक
କ'ଣ ଶୁଣିବ ତା ପାଟିରୁ ସହି ପାରିଲିନି ମାଡ଼ ମାରିବାକୁ ବାଧ୍ୟ ହେଲି ଏଥର କୁହ ମୁଁ କ'ଣ ଭୁଲ କରିଛି ନାଇଁ ଭାଉଜ ୟାକୁ ହାତରେ ନ ମାରି ବରଂ ଲାଠିରେ ମାରିବାର ଥିଲା। ଆଲୋ ଏଇ ବାରମ୍ବାର କହିଲା ପରେ ମଧ୍ୟ ତୁ ମୋ କଥା ଶୁଣିଲୁନି। ପର ପିଲାକୁ ଆପଣରେ କରି ତାକୁ ମାତୃତ୍ୱ ମମତା ଜାହିର କରୁଛୁ ପାପିନି। ଆଲୋ ଏଇ ସତ କହ ଏ ପିଲାକୁ ତୁ ତୋ ଛାତିରୁ କ୍ଷୀର ଦେଇଛୁ କି ଦେଇନୁ? ସତ କହ କହୁଛି ଏ ପିଲାକୁ ତୋ ଛାତିରୁ ତୁ କ୍ଷୀର ଦେଇଛୁ କି ଦେଇନୁ? ସତ କହ ପାପିନି ରାକ୍ଷସୀ ଶେଷରେ ତୁ ଏତେ ତଳକୁ ଖସିଗଲୁ। ଆଜି ତ ମାରୁ ମାରୁ ମାରିଦେ। ତୁଟା ବଞ୍ଚି ରହିଛୁ ରାକ୍ଷସୀ ମୋର ଗଳାରେ ଦେବାକୁ ଫାଶୀ। ତୁଟା ବଞ୍ଚି ରହିଛୁ ରାକ୍ଷସୀ ପିଲା ପ୍ରେମରେ ହୋଇନ ଅନ୍ଧ ଭାଙ୍ଗି ଦେଲୁ ମୋର ପ୍ରେମରେ ହୋଇନ ଅନ୍ଧ ଭାଙ୍ଗି ଦେଲୁ ମୋର ଧ୍ୱଜବନ୍ଧ। ଧରି ଯାହା ରାତି ତୁଟା ବସି ରହିଛୁ ରାକ୍ଷସୀ। ପଥର ପିଲାକୁ ଦେଇ ଜନ୍ମ ବସେ ଧରିଲୁ କଳଙ୍କ ଚିହ୍ନ। ପଛେ ଧରି ପଥର ପିଲାକୁ ମାରି କୁଳେ ହେଲୁ ହିନ୍ଦିମା। ଦିନ ଅଧମ ସୁମନ ଭାସି ତୁଟା ବସି ରହିଛୁ ରାକ୍ଷସୀ। ଜୟନ୍ତ ଖାଲି ହାତରେ ମାଡ଼ ମାରିଦେଲେ ସବୁ ସମସ୍ୟା ସମାଧାନ ହେଇଯିବନି ସେ ଯେଉଁ ଭୁଲ କରିଛି ତା ପାଇଁ ଛାଡ଼ପତ୍ର ଦଣ୍ଡ ହିଁ ଆବଶ୍ୟକ। ତାକୁ ଛାଡ଼ିବ ଭାଉଜ ବିଚାରଟା ବହୁତ କଷ୍ଟ ପାଇଲାଣି। ଏଥରକ ପାଇଁ ତାକୁ କ୍ଷମା କରିଦିଅ। ତାପରେ ତୁମେ ହେଉଛ ତା ବଡ଼ ଯା ବଡ଼ ଭଉଣୀ ସହିତ ସମାନ। ଦୟା କର ଭାଉଜ ତାକୁ ଆଉ ମାରନି। ଆଉ ବଡ଼ମାନେ ସାନମାନଙ୍କୁ କ୍ଷମା କରିବା ଏଇଟା ହେଉଛି ବଡ଼ମାନଙ୍କର କର୍ତ୍ତବ୍ୟ। ତାକୁ କ୍ଷମା କରିଦିଅ ଭାଉଜ ଆଉ ତାକୁ ମାରନି। ନା ଏହା ଅସମ୍ଭବ। ମୁଁ ବୋଉଙ୍କୁ କହି ତାକୁ ଛାଡ଼ପତ୍ର ଦେବି। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ମୋ ନିଷ୍ପତ୍ତିରେ ମୋତେ ଶୁଣିବାକୁ ଭାଉଜ ଲୀଳାବତୀକୁ ନେଇ ମୁଁ ଏଇ ଘରେ ହିଁ ରହିବି। ଆଉ ଦେଖିବି ତାକୁ କିଏ ଏଇ ଘରୁ ବାହାର କରିବ। ଆଉ ମନେ ରଖ ଭାଉଜ ଲୀଳାବତୀକୁ ଯଦି ଆଉ ପଦବି କିଛି କୁହ ତାହେଲେ ତୁମର ସେ କଥାକୁ ଜୀବଟାକୁ ଟାଣି ଆଣିବି। ତୋର ତ ସାହସ କମ୍ ନୁହେଁ ଦେଖୁଛୁ ବଡ଼ ଭାଉଜର ଜୀବ ଛିଣ୍ଡେଇବା କଥା ପୁଣି ତୁ କହୁଛୁ କାଇଁ ମୋର କ'ଣ କହିବାର ଅଧିକାର ନାହିଁ ନା ଏଇ ଘରେ ରହିବାର ଅଧିକାର ନାହିଁ? ଜୟନ୍ତ ଭାଇ ଏଥର ଚିନ୍ତା କର ସ୍ୱାମୀ ତୁମେ ବିଦେଶ ଗଲା ପରେ ମୁଁ ଏମାନଙ୍କ ସହିତ କିପରି ଚଳୁଥିବି। ଏମାନେ ମୋ ସହିତ ଅତ୍ୟାଚାର କରିବା ପରେ ବି ତାଙ୍କର ମନ ଶାନ୍ତି ହେଲାନି ଯେ ଶେଷରେ ମୋ ପିଲାକୁ ତୁମେ କୁହ ଭାଇ ଖୁଡ଼ି ହିସାବରେ ଲୀଳାବତୀ ଯଦି ତମ ପିଲାଟାକୁ ଖୋଳେଇ ନେଲେ କ'ଣଟା ଭୁଲ କରିଦେଲେ? ସେଥିଲାଗି ଭାଉଜ ଲୀଳାବତୀକୁ ମାର ମାରିଲେ ସେ କ'ଣ ଠିକ୍ କରିଛନ୍ତି? ତୁମେ କୁହ ଭାଇ ସେ କ'ଣ ଠିକ୍ କରିଛନ୍ତି? ତା କାହିଁ ତାଙ୍କୁ ତ କିଛି କହିଲେନି। ଓ ତାକୁ କାହିଁ କହିବ? ସିଏ ପରା ତମ ସ୍ତ୍ରୀ। ଜୟନ୍ତ ଭାଇ ଜୟନ୍ତ ଭାଇ তোর তো সাহস কম নয় দেখুছি বড় ভাই ভুয়ারে জবাব দৌছু কেউ ভাইর আঙ্গুলি ধরি বাট চালিবা শিখিছু সেই ভাইকে তু জবাব দৌছু
আরে পাশরি লুপা পাচরি বাৎসল্যর অধীন পাশরি লুপা পাচারি বাৎসল্যর অধীন দেহে পড়িলে করম জোরে বসিব না আউজকু বেশে সঙ্গে করিলু সমান পিলাম কলু সাধ কুলর সমান প্রাধান্য দেলা বিবেক হেলু হংস জ্ঞান পাচেরি উঠিব ঘরে কহই সুমন ମୋର ଭୁଲ ହେଇଯାଇଛି ଭାଇ ଏଥରକ ପାଇଁ ମୋତେ କ୍ଷମା କରିଦିଅ କ୍ଷମା କରିଦିଅ କହୁଛି ଭାଇ ସେ ଛୁଆ ହଉଛି ଆମର ଏଇ ଲୀଳାବତୀର ଭାଉଜ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଏଇ ଲୀଳାବତୀ ଛୁଆଟାକୁ ନେଇ ତାଙ୍କ ଛୁଆ କହୁଛନ୍ତି ଭାଇ ମୁଁ ଯାହା କହୁଛି ସତ କହୁଛି ଭାଇ ମୋ କଥାକୁ ତମେ ବିଶ୍ୱାସ କର ঠিক ଅଛି ଏହା ସତ୍ୟକୁ ମିଥ୍ୟା ଏହାର ଉପଯୁକ୍ତ ବିଚାର ଉପଯୁକ୍ତ ସ୍ଥାନରେ ହିଁ ହେବ ଏ ପିଲା ଯଦି ତୁମର ହୋଇଥାଏ ଭାଇ ତାହେଲେ ତୁମ ପିଲା ତୁମେ ଫେରି ପାଇବ ଭାଇ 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 ତୁମେ କାହିଁକି କାନ୍ଦୁଛ କାହିଁକି କାନ୍ଦୁଛ କାହିଁକି ନା ଏ ଲୁହା ଆମ ଦୁହିଁଙ୍କର ସ୍ୱାମୀ ଏ ଲୁହା ଆମ ଦୁହିଁଙ୍କର ଆଖିରୁ ଆରମ୍ଭ ଓଟରେ ଶେଷ କେବେ ଖଇ କଡ଼ି କେବେ ପାଳ ଦଉଡ଼ି କେବେ ବହୁ ବହୁକା ଚକା ଚକା ଭରି କେବେ ଖଇ କଡ଼ି କେବେ ପାଳ ଦଉଡ଼ି କେବେ ବହୁ ବହୁକା ଚକା ଚକା ଭରି কালি